ମୃତ୍ୟୁ ମୃତ୍ୟୁ ଏକ ଜୀବନର ଏମିତିକା ସତ୍ୟ ଯାହା ଆମ ସମସ୍ତଙ୍କ ଜୀବନରେ ନିଶ୍ଚିତ ଆସିଥାଏ। ହେଲେ ଆମେ ଚାହିଁଥାଉ କି ଏହି ସତ୍ୟ ଆମ ପରିଜନମାନଙ୍କ ଜୀବନରୁ ଦୂରେଇ ରହୁ। ଆଜି ଆମେ କଥା ହେବା ଏମିତିକା ଘଟଣା ବିଷୟରେ ଯାହା ଆଡ଼କୁ ଲୋକେ ନିଜେ ଟାଣି ହେଇଯାଆନ୍ତି, ଯିଏକି ଯେତେ ପ୍ରସିଦ୍ଧ ଥିଲା ନିଜର ସୁନ୍ଦରତା ପାଇଁ, ସେତେ ହିଁ ପ୍ରସିଦ୍ଧ ଥିଲା ତାର ଭୟଙ୍କର ରୂପ ପାଇଁ। ଆଜି ଆମେ କଥା ହେବା ଦ ଅର୍ବାନ ଲେଜେଣ୍ଡ ଲା llorona ବିଷୟରେ। ମେକ୍ସିକୋର ଗୋଟିଏ ଗାଁରେ ମାରିଆ ନାମକ ଝିଅ ରହୁଥିଲା। ତା ସୁନ୍ଦରତାରେ ଆଖପାଖର ସମସ୍ତ ଲୋକ ପାଗଳ ଥିଲେ। ଯେତେବେଳେ ସେ ନିଜର ଧଳା ରଙ୍ଗର ପୋଷାକ ପିନ୍ଧି ବାହାରେ, ସେତେବେଳେ ସମସ୍ତେ ତାକୁ ମନ୍ତ୍ରମୁଗ୍ଧ ହେଇ ଦେଖନ୍ତି। ଦିନେ ସେହି ଗାଁକୁ ଜଣେ ଧନୀ ଲୋକଟିଏ ଆସିଲା, ଯିଏକି ମାରିଆକୁ ଦେଖିବା ମାତ୍ରେ ତା ପ୍ରେମରେ ପଡ଼ିଗଲା। ମାରିଆକୁ ମଧ୍ୟ ସେ ପୁଅ ବହୁତ ଭଲ ଲାଗିଲା। ଯେତେବେଳେ ସେ ପୁଅ ମାରିଆ ପାଖରେ ବିବାହ ପ୍ରସ୍ତାବ ରଖିଲା, ମାରିଆ ମଧ୍ୟ ତାକୁ ମନା କରିପାରିଲା ନାହିଁ। ତାଙ୍କ ବିବାହରୁ ଧନୀ ଲୋକର ବାପା ବହୁତ ଦୁଃଖୀ ଥିଲେ। ତେଣୁ ସେମାନେ ଗାଁରେ ଗୋଟିଏ ଘର କରି ରହିବାକୁ ସ୍ଥିର କଲେ। ସମୟ ଗଡ଼ିବାକୁ ଲାଗିଲା। ଆଗକୁ ଯାଇ ମାରିଆ ଦୁଇ ପୁଅକୁ ଜନ୍ମ ଦେଲା। ମାରିଆ ବହୁତ ଖୁସି ଥିଲା। ଏମିତିକା କିଛି ଦିନ ଚାଲିଲା। ମାରିଆର ସ୍ୱାମୀ କାମ କରିବାକୁ ସହରକୁ ଗଲେ। ଫେରିଲା ପରେ ସେ ବେଶୀ ସମୟ ଘରେ ରହୁନଥିଲେ। ଆଉ ଘରକୁ ଆସିଲେ ସେ ବେଶୀ ସମୟ ନିଜ ଛୁଆମାନଙ୍କ ସହ ବିତାଉଥିଲେ, ଯାହାଦ୍ୱାରା ମାରିଆ ଦୁଃଖୀ ରହୁଥିଲା। ତା ମୁହଁ ପୂର୍ବ ଭଳି ଆକର୍ଷଣୀୟ ଦେଖାଯାଉନଥିଲା। ଥରେ ତା ସ୍ୱାମୀ ବହୁତ ଦିନ ଯାଏ ଘରକୁ ଫେରିଲେ ନାହିଁ, ଯାହାଦ୍ୱାରା ମାରିଆ ବହୁତ ଚିନ୍ତିତ ଥିଲା। କିନ୍ତୁ କିଛି ଦିନ ପରେ ସେ ନିଜ ସ୍ୱାମୀକୁ ଆଉ ଗୋଟିଏ ଝିଅ ସହିତ ଘୋଡ଼ା ଗାଡ଼ିରେ ଯିବାର ଦେଖିଲା। ମାରିଆର ସ୍ୱାମୀ ନିଜ ଛୁଆମାନଙ୍କୁ ଦେଖି ହସିଲା, କିନ୍ତୁ ମାରିଆକୁ ଦେଖି ନ ଜାଣିଲା ପରି ବିହେଭ୍ କଲା, ଯାହାଦ୍ୱାରା ମାରିଆ ରାଗରେ ଆସିଯାଇ ତା ସ୍ୱାମୀର ଶେଷ ସ୍ମୃତିକୁ ମେଣ୍ଟେଇ ଦେବାକୁ ଚେଷ୍ଟା କଲା। ସେ ତା ଛୁଆମାନଙ୍କୁ ରାଗରେ ନେଇ ପାଖରେ ଥିବା ନଦୀରେ ବୁଡ଼ି ଦେଇ ମାରିବାକୁ ଚେଷ୍ଟା କଲା। ଯେଉଁ ପର୍ଯ୍ୟନ୍ତ ସେ କିଛି ବୁଝିପାରନ୍ତା, ତାର ଦୁଇ ଛୁଆଙ୍କ ନଦୀରେ ବୁଡ଼ି ମୃତ୍ୟୁ ହେଲା। ସେହି କଷ୍ଟ ସହି ନପାରି କିଛି ଦିନ ପରେ ସେହି ନଦୀରେ ଆତ୍ମହତ୍ୟା କଲା। ମାରିଆର ମୃତ୍ୟୁର କିଛି ଦିନ ପରେ ସେଇଠାକାର ଲୋକମାନେ କହିଲେ ସେମାନେ କୌଣସି ଝିଅକୁ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ସେହି ନଦୀ କୂଳରେ ବସି କାନ୍ଦିବା ଦେଖିଛନ୍ତି। ସେହି ସମୟରେ କିଛି ଛୁଆମାନଙ୍କ ହଜି ଯାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଲା। ଆଉ ଏମିତି ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା, ଯେଉଁମାନେ ସେ ଝିଅକୁ ନଦୀ କୂଳରେ ବସି କାନ୍ଦିଥିବା ଦେଖିଥିବେ, ଯାହାକୁ ସେଇଠାକାର ଲୋକମାନେ ନାଁ ଦେଲେ ଲା llorona, ଯାହାର ଅର୍ଥ ଥିଲା କାନ୍ଦୁଥିବା ମହିଳା। କିଛି ଦିନ ପରେ ନଦୀ ପାଖରୁ ପୁଣି ଗୋଟିଏ ଛୁଆର ମିସିଂ ହେବାର ଘଟଣା ସାମ୍ନାକୁ ଆସିଲା। ଦିନକ ପରେ ସେହି ନଦୀ କୂଳରୁ ଗୋଟିଏ 15 ବୟସର ଆଲେକ୍ଜାଣ୍ଡ୍ରୋ ନାମକ ପୁଅ ଅଚେତ ଅବସ୍ଥାରେ ମିଳିଲା। ଚେତା ଫେରିଲା ପରେ ଆଲେକ୍ଜାଣ୍ଡ୍ରୋ ଯାହା କହିଲା ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଛୁଆଟି କହିଲା, ନଦୀ ପାଖରେ ଖେଳୁଥିବା ବେଳେ ତା ବଲ୍ ନଦୀ ଆଡ଼କୁ ଚାଲିଗଲା। ସେ ଯେତେବେଳେ ବଲ୍ ଆଣିବାକୁ ଗଲା, ସେ ଦେଖିଲା ନଦୀ ଭିତରୁ ଜଣେ ମହିଳା ହ୍ୱାଇଟ୍ ଡ୍ରେସ୍ରେ ବାହାରକୁ ବାହାରିଲା। ତାକୁ ଦେଖି ତା ଆଡ଼କୁ ଗୋଟିଏ ଛୁଆ ବଢ଼ି ଯାଉଥିଲା। ପିଲାଟି ମହିଳା ସାମ୍ନାରେ ପହଞ୍ଚିବା ପରେ ମହିଳାଟି ତାକୁ ଗୋଟିଏ ନଜର ଦେଖିଲା। ତାପରେ ମହିଳାଟି ତାକୁ ପାଣି ଆଡ଼କୁ ଟାଣି ନେଇ ପିଲାଟିକୁ ପାଣିରେ ବୁଡ଼େଇବାକୁ ଲାଗିଲା, ଯେଉଁ ପର୍ଯ୍ୟନ୍ତ ସେ ମରି ନଗଲା। ମରିସାରିଲା ପରେ ମହିଳାଟି କାନ୍ଦିବାକୁ ଲାଗିଲା ଆଉ ପାଣି ଭିତରେ ତା ଶବକୁ ଖୋଜିବାକୁ ଲାଗିଲା। ଏହି ସବୁ ଦେଖି ଆଲେକ୍ଜାଣ୍ଡ୍ରୋ ଅଚେତ ହୋଇଗଲା। ମାରିଆ ମରିବା ପରେ ହେଉଥିବା ଏହି ଘଟଣା ଗୁଡ଼ିକୁ ଦେଖି ଲୋକମାନେ ଡରିବାକୁ ଲାଗିଲେ। ଲୋକମାନଙ୍କୁ ଧୀରେ ଧୀରେ ବିଶ୍ୱାସ ହେବାକୁ ଲାଗିଲା କି ନଦୀ କୂଳରେ ଦେଖାଯାଉଥିବା ସ୍ତ୍ରୀ ଆଉ କେହି ନାହାନ୍ତି, ନିଜେ ମାରିଆ। ଗୋଟିଏ ସମୟରେ ଲୋକମାନଙ୍କ ମନ ଭିତରେ ଏତେ ଡର ବସିଗଲା, ସେ ନିଜ ଛୁଆମାନଙ୍କୁ ଘରୁ ବାହାରିବା ମଧ୍ୟ ଦେଉନଥିଲେ। ଲୋକମାନେ କହୁଥିଲେ ମାରିଆ ତା ଦୁଇ ଛୁଆକୁ ମାରି ଦେଇଥିବା ଯୋଗୁଁ ସେ ତା ପୁଅ ବୟସର ଛୁଆମାନଙ୍କୁ ଦେଖିଲେ ନିଜ ପୁଅ ବୋଲି ଭାବେ। ଆଉ ଯେତେବେଳେ ତାକୁ ଜଣାପଡ଼େ କି ସେ ତାର ଛୁଆ ନାହାନ୍ତି, ତାଙ୍କୁ ସେ ପାଣିରେ ବୁଡ଼େଇ ଦେଇ ମାରିଦିଏ ଆଉ ତା ଛୁଆମାନଙ୍କୁ କାନ୍ଦି କାନ୍ଦି ଖୋଜେ। ଲୋକମାନେ ମାନନ୍ତି ଲା lloronaର କାନ୍ଦିବା ହେଉଛି ବିପଦର ସଂକେତ। ଲା lloronaର କାହାଣୀରେ କେତେ ସତ୍ୟତା ଅଛି ଏହା କହିବା କଷ୍ଟ। ଆପଣମାନଙ୍କୁ କ'ଣ ଲାଗେ କମେଣ୍ଟ କରିକି ବତାନ୍ତୁ। ପୁଣି ଆମେ ଦେଖା ହେବା ଆଉ ଗୋଟେ ମିଷ୍ଟେରିୟସ୍ କାହାଣୀ ସହ। ଯଦି ଆମର ଭିଡ଼ିଓ ଭଲ ଲାଗିଲା
ହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।